ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଖୁସିରେ ଥିବେ। ମୁଁ ପ୍ରିୟା ପଣ୍ଡା, ପ୍ରିୟା ବ୍ଲଗ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସକାଳର ପୂଜା ପାଠ ସରିଯାଇଛି। ଏବେ ଗୁରୁବାର ପାଇଁ ମୁଁ ଯୋଗାଡ଼ କରୁଛି। ଶେଷ ପାଳି ଯେହେତୁ, ଆଜି ମଣ୍ଡା ଭୋଗ। ସମସ୍ତେ ମଣ୍ଡା ପିଠା ତ ଦେଇଥିବେ। ଆପଣମାନେ କ'ଣ ଦେଇଛନ୍ତି? ବୋଧେ ଆର ପାଳିରୁ ବି ଅଧ ଲୋକଙ୍କର ସରିଯାଇଛି। କିନ୍ତୁ ଆମର ବିରଜା ପାଞ୍ଜି ଯେହେତୁ, ସେଥିପାଇଁ ଆମର ଘରେ ବି ସମସ୍ତେ କହିଲେ ଯେ ନାଇଁ, ଆଜି ଲାଷ୍ଟ ପାଳି, ମଣ୍ଡା ଭୋଗ ଦିଆଯିବ। ମୁଁ ବି କଳସ ବସେଇଛି ଯେହେତୁ, ତେଣୁ ମୁଁ ବି ଖଳି ଜନ୍ତି ସାରିଲିଣି, ପୁର ବି କରିସାରିଲିଣି। ମୁଁ ଏବେ ଯାଉଛି ମାଆଙ୍କ ପାଇଁ ମଣ୍ଡା ଭୋଗ ବନେଇବି। ଫାଇନାଲି ମୋର ମଣ୍ଡା ହେଇଗଲା। ଯାଉଛି ମାଆଙ୍କୁ ଭୋଗ ଦେଇଦେବି। ଦେଖନ୍ତୁ, କଡ଼େଇରେ ବନେଇଛି। ତ ଆପଣ ବି ଟ୍ରାଏ କରନ୍ତୁ କଡ଼େଇରେ, ଭଲ ହେବ। ଆଉ ଥରେ ହେଇଯିବ ମଣ୍ଡା। ମୁଁ ଦେଇକି ନେକ୍ସଟ ମଣ୍ଡା ଭୋଗ ପାଇଁ ନେଇଯିବି। ମୁଁ ଅଲରେଡ଼ି ମଣ୍ଡା ବନେଇଲିଣି। ଏପଟରେ ଡାଲମା ବସେଇଛି। ପିଲାମାନଙ୍କର ଲେଟ୍ ହେଇଯିବ, ନହେଲେ ସ୍କୁଲରୁ ଆସିବେ। ମୁଁ ତ ଏଇଥିରେ ବନେଇ ଦିଏ। ଇଟିଲି ଛାଞ୍ଚରେ ବି ବନାଏ, କିନ୍ତୁ ମୁଁ ଆଜି ଏଇଥିରେ ବନେଇଦେଲି। ଆପଣମାନେ ବି ଟ୍ରାଏ କରନ୍ତୁ ଏଇଥିରେ ବନେଇବା ପାଇଁ। ମୁଁ ବେଳେବେଳେ ଏଇଥିରେ ମୋମୋ, ମଣ୍ଡା ସବୁ ବନେଇ ଦିଏ। କ୍ଷୀର ଦେଇଗଲାଣି, ଆକୁ ବି ଏବେ ଫୁଟେଇବି କ୍ଷୀରକୁ। ପିଲାମାନେ ସନ୍ଧ୍ୟାରେ ପିଇବେ। ମୋର ମଣ୍ଡା ବସିଛି, ଡାଲମା ବି ହେଇଗଲାଣି। ଦେଖନ୍ତୁ, ଗୁଡ଼ ଏଠି ଘରେ ବନାନ୍ତି। ତାଙ୍କର ଜଣେ ହଜବେଣ୍ଡଙ୍କର ସାଙ୍ଗ ଆଣିକି ଦେଇଛନ୍ତି ଏ ଗୁଡ଼କୁ। ମୁଁ ମଣ୍ଡା ଏଇଥିରେ କରିଛି। ଏଠି ବହୁତ ଗୁଡ଼ ବି ତ ଖାଆନ୍ତି। ଏମିତି ଖାନା ଖାଇସାରିଲା ପରେ ଚକୋଲେଟ୍ ଟାଇପ୍ର ଖାଆନ୍ତି। ଇଏ ଘରୋଇ ଗୁଡ଼ ନିଜେ ବନେଇଛନ୍ତି। ଫାଇନାଲି ମୁଁ ମାଆଙ୍କୁ ଭୋଗ ବି ଦେଇଦେଲି, ମଣ୍ଡା ପିଠା। ପୂଜା ପାଠ ସରିଗଲା ମାଆଙ୍କ ପାଖରେ। ଚାଲନ୍ତୁ ଦେଖିବା ଆଜି ଦ୍ୱିପହରର କ'ଣ ଖାଇବାକୁ ବନେଇଛି। ମଣ୍ଡା ତ ବନିଯାଇଛି। ତାପରେ ମୁଁ ବନେଇଛି ଡାଲମା ବିନା ପିଆଜ ରସୁଣରେ। ଆଜି ଗୁରୁବାର। ଆଳୁ ବି ସିଝେଇକି ରଖିଛି, ଭର୍ତ୍ତା ବନେଇବି ପିଲାମାନଙ୍କ ପାଇଁ। ଆଉ କାନିକା କରିଛି, ମିଠା ଭାତ ଯେଉଁଟାକୁ କହନ୍ତି। ତାପରେ ପିଲାମାନଙ୍କୁ ଖାଇବାକୁ ଦେବା। ମୋ ଭିଡ଼ିଓରେ ଯଦି ଅଧିକ ୟା କମ୍ ହେଇଯାଇଛି ୟା କେଉଁଠି ବି ଭୁଲ ଅଛି, ଆପଣମାନେ କମେଣ୍ଟ ସେକ୍ସନରେ ଯାଇ ନିଶ୍ଚିତ କମେଣ୍ଟ କରନ୍ତୁ। ମୁଁ ତ ଜାଣିପାରୁନି। ଆପଣମାନେ କମେଣ୍ଟ କଲେ ମୁଁ ନିଶ୍ଚିତ ସୁଧାରିବାକୁ ଚେଷ୍ଟା କରିବି। ତ ଚାଲନ୍ତୁ, ପିଲାମାନଙ୍କୁ ଖାଇବାକୁ ଦେବା। ନାଇଁ, ସ୍କୁଲରୁ ଆସିଲେଣି, ଥକା ଥକା ଲାଗିଲେଣି। ଥକି ଯାଇଛୁ? ହଁ। କାହିଁ, ଆଜି ସ୍ପୋର୍ଟସରେ କେମିତି ହେଲା? ବଢ଼ିଆ ହେଇଛି। ବଢ଼ିଆ ହେଇଛି? ହଁ। ଆଉ ସାନ? ଅମ ଆସୁଛି। ଥକିଗଲେଣି ପିଲା। ରୋଷେଇ ବି ସରିଗଲାଣି ଅଲରେଡ଼ି। ତାଙ୍କୁ ଖାଇବା ପିଇବାକୁ ଦେବା। ଏମାନଙ୍କୁ ଖାଇବାକୁ ଦେଇ ଦେଇଛି। ଦେଖିବା, ବାପ ପୁଅ ଖରାରେ ବସିକି ଖାନା ଖାଉଛନ୍ତି। ସ୍କୁଲରୁ ଆସିଲା ପରେ ଭୋକ ବେଶୀ। ଦ୍ୱିପହର ଖାନା ଆମର ତ ଆରମ୍ଭ ହେଇଗଲାଣି। ଫ୍ରେଣ୍ଡସ୍, ମୋ ଦେହ ଖରାପ ଯୋଗୁଁ ମୁଁ ବ୍ଲଗ୍ ବନେଇ ପାରିନଥିଲି 2-4 ଦିନ ହେଲାଣି। ତ ମୁଁ କହିଲି, ଆଜି ଫ୍ରେଣ୍ଡ ଲୋକଙ୍କ ସହିତ ବ୍ଲଗ୍ସ ବନେଇ ଦେଉଛି। ଫିଭର ବି ଅଛି, ଗଳା ବି ବଥା। ସେଥିପାଇଁ ମୁଁ ଆଜି ଭିଡ଼ିଓ ଏତିକି କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ମୋ ଦେହ ତ ଭଲ ନାହିଁ, ଫିଭର ବି ହେଇଯାଇଛି, ଗଳା ଫଳା ବଥା। ଆଜି ପାଇଁ ଏତିକି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ। ମୋ ଭିଡ଼ିଓ ଆଗକୁ ନେବା ପାଇଁ ସପୋର୍ଟ କରନ୍ତୁ। ସେୟାର, ସବସ୍କ୍ରାଇବ୍, ଲାଇକ୍ କରିବାକୁ ବିଲକୁଲ ଭୁଲନ୍ତୁନି। Thank you.